ବ୍ଲକ ପ୍ରଶାସନ ଲୁଟୁଛି ଦୟା ନଦୀର ବାଲି। ମାଟିବଡା ନୂଆସାହି ନିକଟସ୍ଥ ଦୟା ନଦୀରୁ ସରକାରୀ ଡଙ୍ଗା ଲଗାଇ ଟ୍ରକ୍ ଟ୍ରକ୍ ବାଲି ଲୁଟି ନେଉଛନ୍ତି ବ୍ଲକ କର୍ମଚାରୀ, ଯାହାକୁ ନେଇ କଣାସ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ସବୁ ଜାଣିଶୁଣି କଣାସ ତହସିଲ ପ୍ରଶାସନ ଚୁପ୍ ରହୁଛି, ତେବେ ଅଭିଯୋଗ ହେଉଛି କଣାସରେ ବାଲି ମାଫିଆ ସାଜିଛି କଣାସ ବ୍ଲକ ପ୍ରଶାସନ। ସେପଟେ ଏନେଇ ଅତିରିକ୍ତ ତହସିଲଦାର କହିଛନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବୁ।